କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ର ବିରାଟ ସଫଳତା। ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଅଞ୍ଚଳ ଚଢ଼ାଉ କଲା ଫ୍ଲାଇଂ ସ୍କ୍ୱାଡ୍। ବ୍ରାଉନ୍ ସୁଗାର ବିକ୍ରି ପାଇଁ କିଛି ବେପାରୀଙ୍କ ସହିତ ଡିଲ୍ ଚାଲୁଥିବା ସମୟରେ ମାଡ଼ି ବସିଲା କଟକର ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଘଟଣାସ୍ଥଳରୁ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 252 ଗ୍ରାମ ବ୍ରାଉନ୍ ସୁଗାର ସହିତ ଗୋଟିଏ ହିରୋ HF ଡିଲକ୍ସ ଗାଡ଼ି ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ମାର୍କେଟ ମୂଲ୍ୟ 25,20,000 ଟଙ୍କା ହେବ ବୋଲି ଆକଳନ କରିଛି ବିଭାଗ। ଗିରଫ ଦୁଇ ଜଣ ବ୍ୟବସାୟୀଙ୍କ ଘର ବାଙ୍କି ହରିରାଜପୁର ଅଞ୍ଚଳରେ। ଜଣଙ୍କ ନାମ ଲକ୍ଷ୍ମୀଧର ମହାନ୍ତି, ଆଉ ଜଣଙ୍କ ନାମ ଜିତେନ କୁମାର ନାୟକ। ସୂଚନା ମୁତାବକ ଜିତେନ କୁମାର ନାୟକଙ୍କ ନିକଟରୁ 112 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଲକ୍ଷ୍ମୀଧର ମହାନ୍ତିଙ୍କ ନିକଟରୁ 140 ଗ୍ରାମ ଜବତ ବ୍ରାଉନ୍ ସୁଗାର ସହିତ ଗୋଟିଏ ହିରୋ HF ଡିଲକ୍ସ ଗାଡ଼ି ଜବତ ହୋଇଛି। ଗାଡ଼ି ନମ୍ବର ରହିଛି OD05AJ9379। ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।